ଶେଷରେ ମାନିଲେ ଯୋଗୀ ସରକାର ଲକ୍ଷ୍ମୀପୁର ଖେରିଯିବାକୁ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଲା ଅନୁମତି ସେମାନଙ୍କ ସହିତ ଯାଇପାରିବେ ଅନ୍ୟ ପାଞ୍ଚ ଜଣ ଦିଲ୍ଲୀରୁ ଲକ୍ଷ୍ନୌ ଗଲେ ରାହୁଲ ସେପଟେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କୁ ଦିଲ୍ଲୀ ଡାକରା ସାଧାରଣ ଖାଉଟିଙ୍କ ମୁଣ୍ଡରେ ଚଡ଼କ ଏଲ୍ପିଜି ସିଲିଣ୍ଡର ଦାମ୍ ବଢ଼ିଲା 15 ଟଙ୍କା ଲେଖାଏଁ ଦେଶବ୍ୟାପୀ ପେଟ୍ରୋଲ ଦର ମଧ୍ୟ 30 ପଇସା ଲେଖାଏଁ ବୃଦ୍ଧି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଆହୁରି ବଢ଼ିବ ତେଲ ଦର କୋଭିଡ୍ ଆଳରେ ସେସ୍ ଲାଗୁ କରୁଛନ୍ତି କେନ୍ଦ୍ର ସରକାର କଟକରେ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ 3 ଜଣଙ୍କୁ ଗିରଫ କଲା ଦରଘା ବଜାର ଥାନା ପୋଲିସ ସେପଟେ କନ୍ଧମାଳ ବାଲିଗୁଡ଼ାରେ ବାଘଛାଲ ବିକ୍ରି ପାଇଁ ଡିମ୍ ଚାଲିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଜଣେ ଗିରଫ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶା ଲିଙ୍କ୍ ଆରିୟନ୍ ଖାନ୍ଙ୍କ ଫୋନ୍ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଗଲା ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଓଡ଼ିଆଙ୍କ ମିଳିଲା ପରିଚୟ ରାଉରକେଲା ଅଞ୍ଚଳର ମନୀଷ ରାଜଗରିଆ ଓ ଅବିନ ସାହୁ ଏପର୍ଯ୍ୟନ୍ତ ମାମଲାରେ 16 ଜଣ ଗିରଫ ପବିତ୍ର ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଲୋକେ ଶ୍ରୀମନ୍ଦିର 22 ପାହାଚ ବଦଳରେ ଉତ୍ତରଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ବିନ୍ଦୁସାଗରରେ ପିଣ୍ଡଦାନ ଓ ବ୍ରାହ୍ମଣ ଭୋଜନ ବନ୍ଦ ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ କାଲିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶିରିଡ଼ି ସାଇବାବାଙ୍କ ମନ୍ଦିର ଦର୍ଶନ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କଲେ ମହାରାଷ୍ଟ୍ର ସରକାର ନବରାତ୍ରିର ପ୍ରଥମ ଦିନରୁ ଦର୍ଶନ ପାଇବେ ଭକ୍ତ